ମୁଁ ଡ୍ୟାସ୍ ଜଣକୁ ପ୍ରେମ କରେ ଏବଂ ତାହା ସହିତ ଶାରୀରିକ ସମ୍ପର୍କ ମଧ୍ୟ ସ୍ଥାପନ କରିଛି। କ'ଣ ମୁଁ କରିବି ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ପାଇଁ? କେତେ କେତେ ଜେନୁଇନ୍ କ୍ୱେଶ୍ଚନ୍। ଆସନ୍ତୁ, ସମସ୍ତଙ୍କ ଧ୍ୟାନ ମୋ ଆଡ଼କୁ ହଉ। ପରମେଶ୍ୱର ସମ୍ପୂର୍ଣ୍ଣ କ୍ଲିନ୍ ଗୋଟିଏ ପାତ୍ରକୁ ଚାହାନ୍ତି, ଯାହାକୁ ସେ ବ୍ୟବହାର କରିବେ। ଜଣେ ପଚାରିଥିଲେ କି ମୁଁ ମିନିଷ୍ଟ୍ରି କରେ, ପ୍ରଶ୍ନ ଥିଲା କ'ଣ, ସହବାସ ଭୁଲ କି? ଅବଶ୍ୟ ଏହା ଯୁବା ଯୁବତୀମାନଙ୍କୁ କହିବା ଏତେ ଦରକାର ନାହିଁ, କିନ୍ତୁ ଜାଣି ରଖିଥାନ୍ତୁ, ପରମେଶ୍ୱର ସର୍ବପ୍ରଥମେ କାହାକୁ ଆଶୀର୍ବାଦ କଲେ? କ୍ୱେଶ୍ଚନ୍। ସର୍ବପ୍ରଥମେ ପରମେଶ୍ୱର କାହାକୁ ଆଶୀର୍ବାଦ କଲେ? To whom God blessed first? ସର୍ବପ୍ରଥମେ ପରମେଶ୍ୱର ଜଳ ଜଙ୍ଗମ ପ୍ରାଣୀ ବର୍ଗଙ୍କୁ ଆଶୀର୍ବାଦ କଲେ, ଯାହାକି ପଞ୍ଚମ ଦିନର ସୃଷ୍ଟି। ଏବଂ ଦ୍ୱିତୀୟରେ ପରମେଶ୍ୱର ମଣିଷକୁ ଆଶୀର୍ବାଦ କଲେ। ପଢ଼ନ୍ତୁ 28। ଆଉ ଏ ଦୁଇ ଜଣଙ୍କୁ ଆଶୀର୍ବାଦ କରିକି କ'ଣ ସେ, what was the blessing God gave to them? In which way God bless them? କ'ଣ ଆଶୀର୍ବାଦ? ପଞ୍ଚମ ଦିନର ସୃଷ୍ଟି ଏବଂ ଷଷ୍ଠ ଦିନର ସୃଷ୍ଟିକୁ କ'ଣ ବ୍ଲେସିଂ ଦେଲେ? ପଢ଼ନ୍ତୁ। ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ। ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, 1:22। ପୁଣି ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କରି କହିଲେ, କହିଲେ, ପ୍ରଜାବନ୍ତ ପ୍ରଜାବନ୍ତ ଓ ବହୁବଂଶ ହୋଇ ଓ ବହୁ ବଂଶ ହୋଇ। ତା ମାନେ ଜଳର ପ୍ରାଣୀ ମାନେ ମଧ୍ୟ ବଂଶ ବିସ୍ତାର କରନ୍ତି। ସେମାନଙ୍କର ମଧ୍ୟ ବଂଶ ଅଛି। କ'ଣ କ'ଣ ବଂଶ? ନାୟକ, ଦିଗାଳ, ହଁ, ଦାସ ଆଉ ପ୍ରଧାନ। ଏମିତି ନାହିଁ, ଏଇଟା ତ ଷଷ୍ଠ ଦିନର ଆଶୀର୍ବାଦ। ପଞ୍ଚମ ଦିନର ଆଶୀର୍ବାଦରେ ପ୍ରଭୁ ପ୍ରଥମ କରି ଯଦି କାହାକୁ ଆଶୀର୍ବାଦ କଲେ, ସେମାନେ ହେଲେ ଜଳର ପ୍ରାଣୀମାନେ।